ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣ ଟି ଏନ୍ ମୁନ୍ନା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ନିଶ୍ଚିତ ଭାବରେ ଭଲ ଥିବେ, ସୁଖରେ ଥିବେ ଆଉ ଶାନ୍ତି। ଚାଲନ୍ତୁ, ଆଜି ଏକ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଆଶା କରେ ଆପଣ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମାଛ ବିକ୍ରି ଚାଲିଛି, ଦେଖିବେ। ଏଠି ବିଭିନ୍ନ ପ୍ରକାର ମାଛ ଏଠି ବିକ୍ରି ଚାଲିଛି। ଏଇ ଯେଉଁ ମେଳା ପାଇଁ ପୁରା ଏକଦମ ବଜାର ଭିଡ଼ ଅଛି ବର୍ତ୍ତମାନ। रुको जरा, सबर करो। ଦେଖିପାରିବେ, ଏଠି ସିଧା ମେଳା ପାଇଁ ରାସ୍ତା ଆମର। ମେଳା ପାଇଁ ଦେଖେ ଚିଙ୍ଗୁଡ଼ି ମାଛ। ଏଇଟା ହେଉଛି, ଏଇଟା କି ମାଛ? ଏଇଟା ରୂପଚାନ୍ଦ। ଏଇଟା ହେଉଛି ରୂପଚାନ୍ଦି ମାଛ। ଦେଖିପାରିବେ, ଏଇ ରୂପଚାନ୍ଦି, ବିଭିନ୍ନ ପ୍ରକାର ମାଛ। ଏଇଟା ଦେଖିବେ, ବରୁଣେଶ୍ୱର ମେଳାକୁ ଯିବା ପାଇଁ ଏ ରାସ୍ତାଟା। ଏ ସାଇଡ଼ରେ ଦେଖିବେ, ଗେଟ୍ ଅଛି। ଏ ସାଇଡ଼ରେ ଦୋକାନ ଗାଡ଼ି ଅଛି। ଏଠି ମେଡ଼ିସିନ ଦୋକାନଟେ ଅଛି। ଦେଖିବେ, ଏଠି ଗୋଟେ ବଣ ଅଛି। ଏଠି ଗୋଟେ ଦେଖିବା ପୁରା ଏଇଟା ଗୋଟେ ଶାଗୁଆନ, ଶାଗୁଆନ ବଣ ଅଛି। ଏଠି ନନ୍ଦ ଫନ୍ଦ ପଡ଼ିଛି। ଏଠାରେ ପାର୍କିଂ ଏରିଆ। ଏଇଟା ପାର୍କିଂ ଏରିଆ, ଦେଖିପାରିବେ। ଏଠି ହେଉଛି ପାର୍କିଂ ଏରିଆ। ଏଠି ହେଉଛି ଗାଡ଼ି ଫାଡ଼ି, ମଟର ସବୁ ରହିବ ଏଠି। ଅଲରେଡ଼ି ଆସି ବରୁଣେଶ୍ୱର ମେଳା ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଆମର ମକର ମେଳାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ରାସ୍ତା କଡ଼କୁ ହନୁମାନ ମନ୍ଦିର ଅଛି। ବରୁଣେଶ୍ୱର ମେଳା ପଡ଼ିଆ ପାଖରେ ଏଇଟା ବଜରଙ୍ଗୀ ଦଳ। ଏଇଟା ଆସନ୍ତା ଜାନୁଆରୀ 14 ତାରିଖ ଯିଏକି ମକର ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏଇ 14 ତାରିଖ ହେଉଛି ଆମର ମକର ମେଳା। ଏଇ ମକର ମେଳାରେ ଆମର ଯାଜପୁର ଜିଲ୍ଲାର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଏଇ ମଇନ୍ଦା ତଥା ଏଇ ଆମର ବରୁଣେଶ୍ୱର ପୀଠଠାରେ ଏକ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ମକର ସଂକ୍ରାନ୍ତି ଉପଲକ୍ଷେ ମେଳା ପଡ଼ିଆ ସଜାସଜା ହେଉଛି। ଏଠି ଦେଖିବେ, ଏଠି ଶିଳ ପେସା ବିକ୍ରି ହେଉଛି। ଏଠି ଆସି ଦୋକାନ ଏଠି ପଡ଼ିଲାଣି। ଏଠି ତମ୍ବୁ ମାରିକି ଲୋକମାନେ ରହିଲେଣି। ଏଠି ଦେଖିବେ, ତମ୍ବୁ ମାରିକି ରହିଲେଣି। ଜିନିଷପତ୍ର ଅଲରେଡ଼ି ବର୍ତ୍ତମାନ କିଛି ଆସିଛି, ଆହୁରି ବି ଜିନିଷ ଆସିବ। ଏଠି ମୀନା ବଜାର, ଏଠି ମୀନା ବଜାର ହେଉଛି, ହେବ। ଏଠି ତାଙ୍କର ଚାଲିଛି କାମ। ପଡ଼ିଆ ଦେଖିପାରୁଥିବେ, ଏ ବିରାଟ ବଡ଼ ପଡ଼ିଆ। ଏଠି ଦେଖିବେ, ଏଠି ଶିଳ ଆସିକି ଅଛି। ଏଠି ଶିଳ ଦେଖିବେ, ବିଭିନ୍ନ ସାଇଜ୍ର ଶିଳ ଏଠି ଦେଖିପାରିବେ। ଏଠି ବିଭିନ୍ନ ସାଇଜ୍ର ଏ ଭାଇଙ୍କର, ଆପଣଙ୍କର? ଆଜ୍ଞା। ଏ ଭାଇଙ୍କର ଶିଳ। ଏ ବରୁଣେଶ୍ୱର ମେଳା ପଡ଼ିଆ ଯାଇକି ଆସନ୍ତା 14 ତାରିଖ ମକର ମେଳା ସଂକ୍ରାନ୍ତି ଉପଲକ୍ଷେ ବର୍ତ୍ତମାନ ଆସିଯାଇଛନ୍ତି ଏ ଭାଇ ଦୋକାନ ନେଇ। କେଉଁଠୁ ଆସନ୍ତି? ଆମେ ନରାସିବ, କଟକ ନରାଜ। କଟକ? କଟକ ନରାଜ। କଟକ ନରାସରୁ ଆସିଛନ୍ତି। ଦେଖାଉଛି ଆପଣଙ୍କୁ, ଏ ଭାଇ ଆସିଛନ୍ତି କଟକ ନରାସରୁ। ତାଙ୍କ ବର୍ତ୍ତମାନ ମାଲ ଆସିଛି, ଆହୁରି ବି ଆସିବ, ନୁହେଁ କି? ଆଉ ଗୋଟେ trip। ଆହୁରି ବି ଆସିବ। 14 ତାରିଖ ଗୋଟେ ଟ୍ରିପ୍। 14 ତାରିଖ ପୁଣି ଟ୍ରିପ୍ ଆସିବ। ଯଦି ଆପଣଙ୍କର କିଣିବାର ହେବ, ତାହେଲେ ପଳେଇ ଆସିବେ ବରୁଣେଶ୍ୱର, ଆମର ଯେଉଁ ମଇନ୍ଦା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ବରୁଣେଶ୍ୱର ମନ୍ଦିର ପୀଠ। ବରୁଣେଶ୍ୱର ପୀଠ ଯେଉଁଟା ଦେଖିପାରିବେ, ଏଠି ବିଭିନ୍ନ ପ୍ରକାର ଜିନିଷ ବିଭିନ୍ନ ଏଠି ପାଇପାରିବେ। ଫେସା ପାଇପାରିବେ ଆଉ ଏ ଶିଳ ପାଇପାରିବେ ଏବଂ ବିଭିନ୍ନ ସାଇଜ୍ର ମିଳିବ। ଇଏ ପ୍ରାୟ ଏଠି କେତେ ବର୍ଷ ହେଲା ଆସିଲାଣି? ମୁଁ ତ ଏଠୁ ଆସିଛି ଛୁଆବେଳୁ, ମାନେ ତ ଜାଣତରେ ହେଇଗଲାଣି, 20 ବର୍ଷ ହେଇଗଲାଣି। 20 ବର୍ଷ ହେଲା ଭାଇ ଏ ଜାଗାରେ ଆସିକି ବେପାର କରୁଛନ୍ତି। 20 ବର୍ଷ ହେଇଗଲା ଏ ବେପାର ଚଲନ୍ତି। ବର୍ତ୍ତମାନ ପୁଣି ବି ଆସିବ ତାଙ୍କ ଜିନିଷ, ଦେଖିପାରିବେ। ବେପାର ଠିକ୍ଠାକ୍ ଚାଲିଛି ତ, ନୁହେଁ କି? ବେପାର ଏଇନା ଆରମ୍ଭ ହେଇନି। ବେପାର ଆରମ୍ଭ ହେଇନି ବର୍ତ୍ତମାନ, ଜଷ୍ଟ। ନା, ବର୍ତ୍ତମାନ ଆମେ ଆସିଛୁ ଜାଗାଟା କଲେକ୍ସନ ପାଇଁ। ବର୍ତ୍ତମାନ ଜାଗାଟା ତାଙ୍କର ଅଲରେଡ଼ି ତାଙ୍କର ଜାଗାଟା ଆଦରିବା ପାଇଁ ଆସିଛୁ। ଜାଗାଟା ଅଲରେଡ଼ି ରଖିଦେଇଛନ୍ତି। ତାଙ୍କର ଯେତିକି ଆବଶ୍ୟକ ଜାଗା, ତାଙ୍କ ପାଇଁ ମାଲ ପାଇଁ ରଖିବା ପାଇଁ ଯେତିକି ଆବଶ୍ୟକ ଜାଗା, ସେ ଆସିକି ଆଗରୁ ଏଠି ତମ୍ବୁ ମାରି ରହି ଜିନିଷପତ୍ର କିଛି ଆଣି ଏଠି ରହିଛନ୍ତି। ଭାଇ ଆସିଛନ୍ତି ବହୁତ ଦୂରରୁ। ଯାହା ହଉ, ତାଙ୍କର ଆଶା କରେ ସେମାନଙ୍କର ଆଶା ପୂରଣ ହଉ, ଏହା ମୋର କାମନା। ଏଇଟା ବୁଲିବାକୁ ଆସିଛି, ମେଳା ପଡ଼ିଆ ଦେଖିବାକୁ ଦେଖିବାକୁ ଆସୁଛୁ ନା କ'ଣ? ଏଁ ମେଳା ପଡ଼ିଆ ଦେଖିବାକୁ ଆସିଛି। ଏ ପିଲା ଲୋକ ପୁରା ପାଖରେ, ଏମାନଙ୍କ ଘର ହେଉଛି ପାଖରେ, ମେଳା ପଡ଼ିଆ ପାଖରେ। ଇଏ ପୁରା ଉତ୍ସାହର ସହିତ ଆସିଛନ୍ତି। ଏଠି ଦେଖିପାରିବେ, ବର୍ତ୍ତମାନ ଏଠି ଦୋଳି ବି ପଳେଇ ଆସିଛି। ଏଠି 14 ତାରିଖ ମକର ସଂକ୍ରାନ୍ତି ଉପଲକ୍ଷେ ଏଇଟା ଦୋଳି ନା, ଦୋଳି ନା, ଏ ଦୋଳି ଆସିଛନ୍ତି। ଏଠି ପୁରା ସାଜସଜା କରୁଛନ୍ତି। ଦେଖନ୍ତୁ, ଭାଇ ସବୁ ଏଠି ରହିକି ପୁରା ସଜାସଜି କରୁଛନ୍ତି। ଏଇଟା ଦୋଳି ଲାଗିବ ଆସନ୍ତା 14 ତାରିଖ ଦିନ। ମକର ସଂକ୍ରାନ୍ତି ଉପଲକ୍ଷେ ଆମର ଦୋଳି ଲାଗିବ। ଏଠି ଦେଖିବେ, ଏପଟରେ ଏଇଟା କି ଦୋଳି? ରାମଦୋଳି। ଡଙ୍ଗା, ଡଙ୍ଗା ଯେ ବୁଲିବ, ବୁଲିବ ଓ ଝୁଲିବ ନା ତାଙ୍କର ଡଙ୍ଗା। ଏଇଟା ହେଉଛି ଦୋଳି, ଡଙ୍ଗା ଝୁଲା ଦୋଳି। ଏଠି ହେଉଛି ରାମ ଦୋଳି, ଯେଉଁଟା ଦେଖିପାରିବେ ରାମ ଦୋଳି ସେଠି ହେବ ସେଠି। ଏଠି ଦେଖିବେ ଟ୍ରକରୁ ସବୁ ଅନଲୋଡ଼ିଂ ହେଉଛି। ଏଠି ଦୋଳି ପାଇଁ ପୁରା ଟ୍ରକରୁ ଏଠି ଅନଲୋଡ଼ିଂ ହେଉଛି। ଦେଖିବେ ଏଠି ସବୁ ପଡ଼ିଯାଇଛି ଦୋଳି। ଦେଖିବେ ଏଠି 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 ମୁଁ ଦେଖାଉଛି, ଦେଖିପାରିବେ ଏଠି ଦୋଳି ପାଇଁ ପୁରା ଜିନିଷପତ୍ର ଆସି ରେଡ଼ି ହେଇଯାଇଛି। ଆସନ୍ତା 14 ତାରିଖ ମକର ସଂକ୍ରାନ୍ତି ଉପଲକ୍ଷେ ଆମର ଏଠି ଦୋଳି ପଳେଇ ଆସିଛି। ଏଠି ସେମାନଙ୍କର ଦୋଳି ସେମାନେ ପଳେଇ ଆସିଛି। ଏଇଟା କ'ଣ ରାମଦୋଳି ନା? ଏଇଟା ରାମଦୋଳି ଭାଇଙ୍କର। ବର୍ତ୍ତମାନ ପୁରା ରାମଦୋଳି ଏଠି ଆସି ଅଲରେଡ଼ି ଟ୍ରକରୁ ଅନଲୋଡ଼ିଂ ହେଉଛି। ଆସନ୍ତା ମେଳା ଉପଲକ୍ଷେ 14 ତାରିଖ ଆମର ମକର ସଂକ୍ରାନ୍ତି ଉପଲକ୍ଷେ ଆମର ଏଠି ଆସିକି ଅନଲୋଡ଼ିଂ ହେଉଛି। 14 ତାରିଖ ଦିନ କମ୍ପ୍ଲିଟ୍ ହେଇଯିବ। ପିଲାମାନେ ଖେଳିବେ ଆଉ ଲୋକମାନେ ଖେଳିବେ, ତାର ମଜା ନେବେ ଏଇ ଦୋଳି ମକର ସଂକ୍ରାନ୍ତି ଉପଲକ୍ଷେ। ଜିନିଷପତ୍ର ଦେଖିପାରିବେ ଏଠି ପୁରା ପଡ଼ି ଆସିଛି। ସିଏ ବି ସେଇ ନା ଗୋଟେ ସବୁ ଗୋଟେ ନା କେଇଟା ଦୋଳି ତମର? କ'ଣ କ'ଣ ଦୋଳି? ରାମଦୋଳି। ଅଛି ରାମଦୋଳି, ଆଉ କି ଦୋଳି? ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଆଉ ଡଙ୍ଗା। ଭାଇଙ୍କର ତିନି ଚାରିଟା ଚାରି ପ୍ରକାର ଦୋଳି ଅଛି। ଏ ଦୋଳି ଏ ମକର ସଂକ୍ରାନ୍ତି ଉପଲକ୍ଷେ ଆଣିଛନ୍ତି ଭାଇ। ଏଠି ଦେଖିବା ଜିନିଷପତ୍ର ସବୁ ଅଲରେଡ଼ି ପଳେଇ, ଏଠି ଅନଲୋଡ଼ିଂ ସବୁ ଚାଲିଛି। खत्म, bye bye, tata, good bye, गया। ତମ୍ବୁ ମାରିକି ବି ଏଠି ଦେଖନ୍ତୁ ରହିଛନ୍ତି, କାର୍ଯ୍ୟରେ ପୁରା ବ୍ୟସ୍ତ ଅଛନ୍ତି। ଦେଖନ୍ତୁ ଏଠି ପୁରା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ଆସନ୍ତା 14 ତାରିଖ ଏଇ ମକର ମେଳା ସଂକ୍ରାନ୍ତି ଉପଲକ୍ଷେ ଏଇ ବରୁଣେଶ୍ୱର ମେଳା ପଡ଼ିଆ ଦେଖନ୍ତୁ। ଏ ଆସନ୍ତା 14 ତାରିଖ ମକର ମେଳା, ଏଇ ମକର ମେଳା ସଂକ୍ରାନ୍ତି ଉପଲକ୍ଷେ ବର୍ତ୍ତମାନ ସାଜସଜା ହେଉଛି, ବିଭିନ୍ନ ପ୍ରକାର ଯାତ୍ରା ଏବଂ ଦୋକାନ ବାଡ଼ି ଦେଖିପାରିବେ ଏଠି। ଏଇ ଦେଖିପାରିବେ ଏଠି ବିଭିନ୍ନ